ସେ ତ ଗୋଟେ ବେଳିକା ପୁଅ ତାଙ୍କର ଆଉ ମୁଁ ତ ବୋଉ ଏବେ 9 ମାସ ମୋର ପ୍ରେଗନେଣ୍ଟରେ ମୁଁ ଅଛି କେମିତି କ'ଣ କରୁ ସେଥିପାଇଁ ମୁଁ ସାର୍ଙ୍କୁ ବି ଅନୁରୋଧ କଲି ସାର୍ ଛାଡ଼ନ୍ତୁ ଆମର ସୁଦେଖିଆ ସରିଲା ପରେ ନହେଲେ ଆପଣ ଫରୱାର୍ଡ଼ କରିବେ କିନ୍ତୁ ସାର୍ କହୁଛନ୍ତି ଏସବୁ ହେଇପାରିବନି ବୋଲିକା ଥାନାରେ କରିଦେବୁ ବୋଲି କହୁଛନ୍ତି ମୁଁ କହିଲି ଅନୁରୋଧ କରିକି ଆମର ସରିଲା ପରେ ଆମେ ନିଜେ ଆଣିକି ସଲେଣ୍ଡର କରିବୁ ସେ ମନା କଲେ ଅଟୋ ବି ଆଣିକି ରଖିଛନ୍ତି 3-4 ମାସ ହେଲାଣି ବି ଆମର ରଖିଛନ୍ତି ଆମେ ଚଳିବା ପାଇଁ ବି ବହୁତ ଅସୁବିଧା ବି ହେଉଛି। ରାଜଧାନୀରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯେତେବେଳେ ମାଆର ଶୁଦ୍ଧିକ୍ରିୟା ଚାଲିଥିଲା ସେତେବେଳେ ପୋଲିସ ଉଠାଇ ଆଣିଛି। ଘଟଣା ଘଟିଛି ବରଗଡ଼ ଥାନା ଅଞ୍ଚଳରେ। ଟୁନା ପ୍ରଧାନ, ଯିଏକି ପୂର୍ବରୁ ତାଙ୍କ ନାଁରେ NDPS କେସ୍ ଥିବା କଥା କୁହାଯାଉଛି, ଯେତେବେଳେ ନିଜର ମାଆର ଦୋଷ ଚାଲିଥିଲା ସେତେବେଳେ ପୋଲିସ ଟିମ୍ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ତାଙ୍କୁ ଉଠାଇ ଆଣିଛି। ବର୍ତ୍ତମାନ ତାଙ୍କର ପରିବାର ଏଠିକି ଆସିଛନ୍ତି, ଯିଏକି ମାଆର ଶୁଦ୍ଧିକ୍ରିୟାରେ ଯେଉଁମାନେ ଥିଲେ ସେମାନେ ବର୍ତ୍ତମାନ ଆସିଛନ୍ତି ଏଠିକୁ ଏବଂ ପଚାରି ବୁଝୁଛନ୍ତି। କିନ୍ତୁ ଯାହା ପୋଲିସ ତରଫରୁ ସୂଚନା ମିଳୁଛି ଯେ ଟୁନାଙ୍କର ଟୁନା ପ୍ରଧାନ, ଯିଏ ତାଙ୍କର NDPS କେସ୍ ପୂର୍ବରୁ NDPS କେସ୍ ଅଛି, ଆପଣ ଦେଖୁଛନ୍ତି ଯେଉଁମାନେ ଦଶ ତୁଠକୁ ଯାଇଥିଲେ ସେମାନେ ଆସିଛନ୍ତି ଏଠିକି, ନୂଆ ଲୁଗା ପିନ୍ଧିଛନ୍ତି, ଆଉ କିଛି ସମୟ ପରେ ବ୍ରାହ୍ମଣଙ୍କର କାର୍ଯ୍ୟକ୍ରମ କରିଥାନ୍ତେ ଏବଂ ସେ ଘରକୁ ଫେରିଥାନ୍ତେ। କିନ୍ତୁ ଅଧା ଦଶ ତୁଠରୁ ପୋଲିସ ଯେତେବେଳେ ପୁଅକୁ, ଯେତେବେଳେ ମାଆର ଶୁଦ୍ଧିକ୍ରିୟା ପାଇଁ ଯେତେବେଳେ ପୁଅ ଯେତେବେଳେ ପ୍ରସ୍ତୁତ ହେଉଥିଲା ସେତେବେଳେ ତାକୁ ଉଠାଇ ଆଣିଛନ୍ତି। ତାକୁ ଉଠାଇବା ପରେ ବର୍ତ୍ତମାନ NDPS କେସ୍ ଥିବା କଥା କୁହାଯାଏ। ଟୁନା ବାବୁଙ୍କର ପତ୍ନୀ ଅଛନ୍ତି। କେତେବେଳେ ପ୍ରୋଗ୍ରାମ ଆପଣ କ'ଣ ଚାଲିଥିଲା? ଆମେ ଶୁଦ୍ଧିକ୍ରିୟା ଚାଲିଥିଲା ସେତେବେଳେ, ସେ ସେବିନ୍ଦୁ ସାଗରରେ ଥିଲେ, ଆସିକି ନେଇକିରି ଆସିଲେ ଏଠିକି। ଆମେ ବାଙ୍କୁଆଳରେ ଥିଲୁ, ସେ ବିନ୍ଦୁସାଗରରେ ଥିଲେ। ସେ ତାଙ୍କର ଆଗରୁ କେସ୍ ବାସ ଥିଲା, ଏବେ କୌଣସି କେସ୍ କରିନାହାନ୍ତି। ସେ କିଏ କାହାର କେସ୍ ବାସ କେଉଁଠି କ'ଣ ହେଲେ ନା ଥିଲା ବୋଲି ସେଥିପାଇଁ ସେ ଆଣିଛନ୍ତି, ସନ୍ଦେହରେ ଆଣିଥିଲେ। ଆଉ ସେ କ'ଣ କାର୍ଯ୍ୟ ଥିଲା, କାର୍ଯ୍ୟ କ'ଣ ଥିଲା? ତାଙ୍କ ମାଆଙ୍କର ଆଜି ଦୋଷ ଥିଲା। ପୋଲିସ କହୁଛି NDPS କେସ୍ ଅଛି, ବର୍ତ୍ତମାନ ଦଶ ତୁଠରୁ ଦଶ ତୁଠରୁ ଆଣିଛନ୍ତି। ଆଗରୁ ସେ କେସ୍ଟା ଥିଲା ଆଉ ସେଥିପାଇଁ ଆଣିଛନ୍ତି ଆଉ। ଆମେ ତ ଏପଟେ ବାଙ୍କୁଳା ନଦୀରେ ଥିଲୁ ନା, ଆମେ ଖବର ପାଇଗଲୁ, ଏମିତି ନେଇଗଲେ ବୋଲିକି ଖବର ପାଇବାରେ ଆସିଲୁ ଏଠିକି ଆଉ। ଯାହା ଭୁଲ ଭାଲ କରିଥିଲେ ଏମିତି କିଛି ଭୁଲ ଭାଲ କରିନାହାନ୍ତି, ଏମିତି ସତ ମିଛ କରିକି ବି ପୋଲିସ କିଏ ଗୋଟେ ଫୋନ୍ ଫାନ୍ କଲେ ବି ସେ ଧରିକିରି ପଳେଇ ଆସୁଛନ୍ତି, ବିନା କାରଣରେ ବି ଖୋଜୁଛନ୍ତି, ସବୁକିଛି କରୁଛନ୍ତି। ଆଉ ସିଏ ବି କିଛି କରିନାହାନ୍ତି, ତାଙ୍କର ତ ଅଟୋ ଆଣିଥିଲେ, ସିଏ ବହୁତ ଅସୁବିଧାରେ ବି ଚଳୁଛନ୍ତି, ତାଙ୍କ ସ୍ତ୍ରୀ ବି ବହୁତ ପ୍ରେଗନେଣ୍ଟ ଅଛି। ସେ ହେଉଛି ଆଜ୍ଞା, ଆଗର କେସ୍ ଥିଲା କିନ୍ତୁ ସେଇଟା ତ ସିଏ ଜେଲ ମାନେ ସିଏ ଇଏ ହେଇଯାଇଛନ୍ତି, ତାଙ୍କର କାମ ସରିଯାଇଛି। ନିହାତି ଭାବରେ ଆପଣ ଶୁଣୁଥିଲେ ତାଙ୍କର କହିବା କଥା ରହିଛି ଯେ ପୂର୍ବରୁ ସିଏ NDPS କେସ୍ ଥିଲା ଆଉ କିନ୍ତୁ ବର୍ତ୍ତମାନ ସିଏ କିଛି କାର୍ଯ୍ୟ କରୁନାହାନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଦଶ ତୁଠ ଚାଲିଥିଲା ବିନ୍ଦୁସାଗରରେ ପୁଅମାନେ ପୁରୁଷମାନେ ଥିଲେ ଏବଂ ବାଙ୍କୁଆଳ ନଈରେ ତାଙ୍କର ମହିଳାମାନେ ଥିଲେ ଏବଂ ସେଠୁ ବିନ୍ଦୁସାଗରରୁ ପୋଲିସ ବରଗଡ଼ ଥାନା ପୋଲିସ ତାଙ୍କୁ ସେଠୁ ଉଠାଇ ଆଣିଛି ଏବଂ ତାଙ୍କ ନାଁରେ NDPS କେସ୍ ଥିବା କଥା କୁହାଯାଉଛି। ଏବଂ ରାଜଧାନୀରେ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ମାଆର ଶୁଦ୍ଧିକ୍ରିୟା ପାଇଁ ପୁଅ ବିନ୍ଦୁସାଗରରେ ପ୍ରସ୍ତୁତ ହେଉଛି ସେତେବେଳେ ପୋଲିସ ତାଙ୍କୁ ଉଠାଇ ଆଣିଛି, କାହିଁକି ନା ତାଙ୍କର ପୂର୍ବରୁ ତାଙ୍କ ନାଁରେ କେସ୍ ଅଛି। ଆଜ୍ଞା, ଏଇ ପୂର୍ବରୁ କେସ୍ ଅଛି ବୋଲି ଉଠାଇ ଆଣିଛି ବୋଲି ପୋଲିସ କହୁଛି? ହଁ, କେସ୍ ଥିଲା ଆଗରୁ, କେସ୍ ଥିଲା ସେଥିପାଇଁ ଉଠାଇକି ଆଣିଛନ୍ତି। କେତେବେଳେ ପ୍ରୋଗ୍ରାମ ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, କେତେବେଳେ ସବୁ ଉଠାଇକି ଆଣିଲେ? ଦୁଇଟା ବେଳକୁ ଉଠାଇକି ଆଣିଛନ୍ତି। ମାନେ ସାଧ କାମ ଚାଲିଥିଲା। ଏବେ ସେ ଭୁଲ ବାଟକୁ ଯାଉନି, ଆଗରୁ ଯାହା ଥିଲା ସେଇଥିପାଇଁ ସେ ଲୋକ ଷଡ଼ଯନ୍ତ୍ର କରି ନାଟ ଲଗେଇକି କେମିତିଆ କହିଛନ୍ତି, ଏବେ ସେ ଭୁଲ ବାଟକୁ ଯାଉନି ଆଉ ଏମିତିଆ ଶୂନ୍ୟ ମାସ ଏମିତିଆ କରିଛନ୍ତି। ଏକଦାର ଅଛି, ଆମେ ତ ସେ କହୁଛନ୍ତି ଛାଡ଼ିବେନି, ଆମେ କେମିତି କ'ଣ କରିବୁ, ଆମେ ଖାଇବା ପିଇବା ନାହିଁ, ଆମେ ଟୁଠରୁ ଆସିଲେ ଆମେ ଖାଇଥାନ୍ତୁ କି ଘରେ କ'ଣ ନୀତି ନିୟମ ହେଇଥାନ୍ତା, ଏ ପନ୍ତେ ଆମେ ଉପସ ଅଛୁ।
ସେ କଥା ତ ଆଉ ସେମିତି ରହିବ ମୋ ମା ବଡ଼ ନାନୀ ମୋଠୁ ବଡ଼ ନାନୀ ତା ମା ମରିଯାଇଛି ନା ମୋଟେ ବଡ଼ ବଣୀଟା ଗୋଟେ ପୁଅ ଗୋଟେ ଝିଅ ବର୍ତ୍ତମାନ ଟୁନା ଯଦି ନ ଯାଆନ୍ତି ପୋଲିସ ଯଦି ନ ଛାଡ଼େ ତାହେଲେ ଶୁଦ୍ଧିକ୍ରିୟା ବୋଧେ ସେ ତ ଗୋଟେ ବେଳିକା ପୁଅ ତାଙ୍କର ଆଉ ମୁଁ ତ ବୋଉ ଏବେ 9 ମାସ ମୋର ପ୍ରେଗନେଣ୍ଟରେ ମୁଁ ଅଛି କେମିତି କ'ଣ କରୁ ସେଥିପାଇଁ ମୁଁ ସାର୍ଙ୍କୁ ବି ଅନୁରୋଧ କଲି ସାର୍ ଛାଡ଼ନ୍ତୁ ଆମର ଶୁଦ୍ଧିକ୍ରିୟା ସରିଲା ପରେ ନହେଲେ ଆପଣ ଫରୱାର୍ଡ଼ କରିବେ କିନ୍ତୁ ସାର୍ କହୁଛନ୍ତି ଏସବୁ ହେଇପାରିବନି ବେଳିକା ଅଟୋ ବି ଆଣିକି ରଖିଛନ୍ତି 3-4 ମାସ ହେଲାଣି ବି ଆମର ରଖିଛନ୍ତି ଆମେ ଚଳିବା ପାଇଁ ବି ବହୁତ ଅସୁବିଧା ବି ହେଉଛି କେମିତି ହେବ ସେ ଯଦି ଛାଡ଼ି ଦେଇ ପାଇଁ ତାହେଲେ ତ ଆମେ ଆଣିଛି ସଲେଣ୍ଡର କରିଥାନ୍ତୁ ବୋଲି କହୁଥିଲୁ ସେ ନାଇଁ କରୁଛନ୍ତି ଆମେ ସେମିତି ବସିଛୁ ସେଇ ଦାଣ୍ଡରେ ଯାଇ ବସିଛନ୍ତି ଅଧେ ମାଲୁଆ ଆମେ ଏଇଠି ଆସିଛୁ ଇଆଡ଼େ ବସିଛନ୍ତି ସବୁ ହଁ ଗଲେ ସେ ସବୁ ଯାହା ଯେମିତି କରିବ ବାମୁଣ ବହିଛି ଭଣ୍ଡାରୀ ସେଇଠି ଅଛି ଭିତରେ ଅଛି ସବୁ ଏଇଆ କରୁଛୁ ଆଉ ଭଣ୍ଡାରୀ ନା ଆସିଥିଲା ଗଲା କି କ'ଣ ଗଲା ସେ ପଦାରେ ବସିଥିବ ଆଉ ସାଥିରେ ଆସିଥିଲା ଅକ୍ଷର ହେଇନି ନା ସିଏ କିଛି ହେଇନି ଥାନାରେ କରିଦେବୁ ବୋଲି କହୁଛନ୍ତି କହିଲି ଅନୁରୋଧ କରିକି ଆମର ସରିଲା ପରେ ଆମେ ନିଜେ ଆଣିକି ସଲେଣ୍ଡର କରିବୁ ସେ ମନା କଲେ ତାପରେ ଆପଣ ଶୁଣୁଥିଲେ ଇଏ ଥିଲେ ବରଗଡ଼ ଥାନାର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଥାନା ଦୁଆରେ ବସିଛନ୍ତି ଯେଉଁମାନେ ଶୁଦ୍ଧି ହେବା ପାଇଁ ଦଶ ତୁଠ ଖଟିବା ପାଇଁ ଯେଉଁମାନେ ବାଙ୍କୁଳ ନଈକୁ ମହିଳାମାନେ ଯାଇଥିଲେ ଏବଂ ପୁରୁଷମାନେ ବିନ୍ଦୁସାଗରକୁ ଯାଇଥିଲେ ଏବଂ ଟୁନା ପ୍ରଧାନ ଯିଏକି ବରଗଡ଼ ଅଞ୍ଚଳର ତାଙ୍କ ନାଁରେ ପୂର୍ବରୁ NDPS କେସ୍ ଥିବା କଥା ଯାହା କୁହାଯାଉଛି ଏବଂ ଯେତେବେଳେ ମାଆଙ୍କର ଦଶ ତୁଠ ଚାଲିଥିଲା ଦଶ ତୁଠରୁ ପୋଲିସ ତାଙ୍କୁ ଉଠାଇ ଆଣିଛି ଏବଂ ଥାନା ଭିତରେ ତାଙ୍କର କ୍ଷିୟର ଚାଲିଛି ଏବଂ କ୍ଷିୟର କରିବା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସୁବାସ ପ୍ରଧାନ ଓଡ଼ିଶା ଭାସ୍କର।